ହଁ। ଖାଇଯାଅ। ଇଏ ହେଉଛି ଫୁଲକୋବି। ଫୁଲକୋବି ଆଉ ଇଏ କଟକରୁ ଆସିଥିଲା ଆମ୍ବ, ବହୁତ ଖଟା ହେଇଛି ହେଲା କି। ଭାକୁର ମାଛ ଦେଇ ଖଟା ହେଇଛି ନା। ଆଉ ଇଏ ହେଉଛି ତରକାରୀ କଦଳୀ ଭଜା, ତରକାରୀ କଦଳୀ ଭଜା। କିନ୍ତୁ ଆଜି ସବୁଠୁ ଭଲ ତରକାରୀ ହେଇଛି ଏଇ ଯେଉଁ ଫୁଲକୋବି। ଏ ଫୁଲକୋବିଟା ସବୁଠୁ ବଢ଼ିଆ ଟେଷ୍ଟି। ସୁଜନା ଲଣ୍ଠା ଆଳୁ ସୁଜନା କଷା। ଲଣ୍ଠା ଦିଅ ରହିଛି ତାହାରେ। ସୁଜନା ଲଣ୍ଠା ବି ରହିଛି। ବାଲେଶ୍ୱରରୁ ଆଇଛି ଫୁଲକୋବି ସୁଜନା ଲଣ୍ଠା। খুব ଭଲ ଖଟା ତରକାରୀ ହେଇଛି। ଗରମର ଖଟା ମାନେ ଭାତ ଯିବନି। ପୁରା ଟପ୍ ଖଟା ହେଇଛି। ତୁମେ ଗରମରେ ଆପଣମାନେ ବି ସବୁ ଖଟା ତରକାରୀ କରି ଖାଆନ୍ତୁ। ଠିକ୍ ଅଛି। ଜୟ ହିନ୍ଦ।